25-26 ଯାତ୍ରା ଋତୁରେ ଦେଖିବାକୁ ପାଇବେ ଶୁଭେନ୍ଦୁ ଓ ଟିକିନାକୁ ଯାତ୍ରା ସ୍ୱପ୍ନମହଲରେ। ଚୁଲବୁଲ ନାୟିକା, ଦୁର୍ଦ୍ଦାନ୍ତ ଖଳନାୟକ, ବହୁ ସୁନ୍ଦର ଅଭିନୟ ଆଉ ଏକ ସୁନ୍ଦର ଯୋଡ଼ି। 25-26 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ସିଲୁ ଓ କାଳିଅପାଙ୍କୁ ବହୁ ଚର୍ଚ୍ଚିତ ନାଟକ ଆପଣମାନେ ଦେଖିଛନ୍ତି। ପୁଣି ନେକ୍ସଟ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଆଉ ଏକ ସୁନ୍ଦର ଯୋଡ଼ି ଅପେରା ଅଶୋକ ସମ୍ରାଟରେ ଲିଟୁ ରୂପସୀଙ୍କୁ ଦେଖିବାକୁ ପାଇବେ। ଅଶୋକ ସମ୍ରାଟ 25-26 ଯାତ୍ରା ଋତୁରେ ଆଉ ଏକ ଅନୁଷ୍ଠାନ ଅପେରା ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ। ଆପୁ ଓ ଅର୍ଜୁନଙ୍କୁ ବହୁ ଚର୍ଚ୍ଚିତ ନାଟକ ନେଇ ଆସୁଛନ୍ତି, ଆପଣମାନଙ୍କୁ ଭେଟିଦେବେ। ଆଉ ଏକ ସୁନ୍ଦର ଯୋଡ଼ି 25-26 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନରେ ନିରାକାର ଓ ମାନୁଙ୍କୁ ବହୁ ଚର୍ଚ୍ଚିତ ନାଟକ ଆପଣମାନେ ତାଙ୍କର ଦେଖିଛନ୍ତି। ବହୁ ସୁନ୍ଦର ଯୋଡ଼ି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।